ଗୋଟିଏ ଛୋଟିଆ ଗାଁରେ ସାଧୁ ବୋଲି ଗୋଟିଏ ପିଲା ଥିଲା। ସେ ଏମିତି ବେକାର ହୋଇ ଘରେ ରହୁଥିଲା। କ'ଣ କରିବ, ପାଠ ଶାଠ ପଢ଼ି ଘରେ ରହୁଥାଏ। ଆପଣ ତ ଭଲ ଭାବରେ ଜାଣିଛନ୍ତି ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବେକାରତ୍ୱ ଗୋଟିଏ ଅଭିଶାପ। ଦିନେ ତା'ର ସାଙ୍ଗ ମଧୁ ତାକୁ ପରାମର୍ଶ ଦେଲା, ଆରେ କେତେ ଦିନ ଏମିତି ଘରେ ଖାଇ ପିଇ ବେକାର ଘୂରିବୁ, କିଛି ତ ଗୋଟିଏ କର୍ମ କର, ନହେଲେ କ'ଣ କରିବୁ, ଚଳିବୁ କେମିତି? ଆଜି ଏକୁଟିଆ ଅଛୁ, କାଲି ବାହାସାହା ହେବୁ, ଘରର ଦାୟିତ୍ୱ ଚଳିବୁ, କେମିତି ଖାଇବୁ କ'ଣ? ବର୍ତ୍ତମାନ ଯୁଗରେ ଅର୍ଥ ନ ରହିଲେ କ'ଣ କରିବୁ? ତୁ ଗୋଟିଏ କାମ କର, କାଲି ଆମେ ଦୁହେଁ ଆର ଗାଁରେ ସାଧୁର ସମ୍ପର୍କୀୟ ଘରେ ମାଛ ଚାଷ କରୁଛନ୍ତି, ବାୟୋଫ୍ଲାକ୍ ଦ୍ୱାରା ଆମେ ସବୁ ଆଲୋଚନା କରିବୁ। ସାଧୁ ଏବଂ ମଧୁ ଦୁହେଁ ସମ୍ପର୍କୀୟ ଘରେ ପହଞ୍ଚିଲେ। କେମିତି ସିମେଣ୍ଟ ଟାଙ୍କିରେ ମାଛ ଚାଷ କରାଯାଇପାରିବ, ସେଠାରୁ ଆସିଲା ପରେ ଗୋଟିଏ ଘରୋଇ କମ୍ପାନୀରୁ କିଛି ଟଙ୍କା ଲୋନ୍ ଆକାରରେ ନେଇ କାର୍ଯ୍ୟରେ ଆଗେଇ ଗଲେ ଏବଂ ଅଳ୍ପ ଦିନରେ ମାଛ ଛଡ଼ା ହେଲା। 3 ମାସରେ ପ୍ରଥମେ ମାଛ ବିକ୍ରି କରି ଲୋନ୍ ପରିଶୋଧ କରିଲେ। ଦ୍ୱିତୀୟ ବ୍ୟାଚରେ ପୁଣି ମାଛ ଛଡ଼ା ହେଲା। ଏହିପରି ବ୍ୟାଚ୍ ବାଇ ବ୍ୟାଚ୍ ମାଛ ଛଡ଼ା ହେଲା, ବିକ୍ରି ହେଲା। ଭଲ ବିଜନେସ୍ ଚାଲିଲା। ପରେ ପରେ ସିମେଣ୍ଟ ଟାଙ୍କି ବଢ଼ି ଚାଲିଲା। ଗୋଟିଏ ବଡ଼ ଫାର୍ମ ହୋଇଗଲା। ସେମାନଙ୍କ ପାଖରେ ଲୋକେ କାର୍ଯ୍ୟ କରୁଛନ୍ତି। ତେଣୁ ବେକାରତ୍ୱ ଦୂର କରନ୍ତୁ, ନିଜେ କିଛି କରିବାର ଯୋଜନା କରନ୍ତୁ, ଭଗବାନ ନିଶ୍ଚୟ ସହାୟତା କରିବେ।